ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଏୟାର ନେଇ କିଛି ସ୍ୱପ୍ନକୁ ସାଥିରେ ଧରି ବାହାରିଥିଲି ଭୁବନେଶ୍ୱର। ମୋ ଉଡ଼ୁଥିବା ସ୍ୱପ୍ନକୁ ଆଗକୁ ନେବା ପାଇଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଥିଲା ଟ୍ରେନ୍। ଟ୍ରେନ୍ରେ ଚଢ଼ିଲି ସତ, ହେଲେ ହଜିଗଲି ଏ ସୁନ୍ଦର ବନ, ପାହାଡ଼, ଭୂଖଣ୍ଡ ଭିତରେ। ଛାଡ଼ନ୍ତୁ ନା ସେ କଥା, ଭିତରେ ଆହୁରି ମେଞ୍ଚାଏ ସ୍ୱପ୍ନ। କିଏ ବସି ବସି ଦେଖୁଛି ତ ଆଉ କିଏ ଠିଆ ହୋଇକି। ସତରେ ସ୍ୱପ୍ନ ତାହେଲେ ସମସ୍ତେ ଦେଖନ୍ତି। ଠିକ୍ ଏ ଟାଇମ୍ରେ ଦୂରରୁ ଶୁଭିଲା ହାତରେ ମୋ ମୁଠା ମୁଠା ଶରଧା ଫେରିଲ ଗୀତଟି। ଗୀତଟି ବହୁତ ଦିନ ପରେ ଶୁଣିଲି ତ ପଛକୁ ବୁଲିକି ଚାହିଁଲି। ଦିବ୍ୟାଙ୍ଗ ମଉସା ଜଣେ ଗୀତ ବଜେଇ ବଜେଇ ଆସୁଛନ୍ତି କିଛି ପଇସା ଇଚ୍ଛାରେ। କିଛି ବି ମୁଁ ଦେଲି, ହେଲେ ଭାବିଲି ଏ ବ୍ୟସ୍ତ ଦୁନିଆରେ ବଞ୍ଚିବା ରାହା ଦେଖୁଥିବା ଏ ମଉସା ବି ସ୍ୱପ୍ନ ଦେଖନ୍ତି। ଆଉ ହଁ, ଜାଣିଲି ସ୍ୱପ୍ନ ଦେଖିବା ପାଇଁ ଆଖି ନୁହେଁ, ଗୋଟେ ଦୃଢ଼ ମନର ଆବଶ୍ୟକତା ଅଛି, କାରଣ ମଉସାଙ୍କର ଆଖି ନଥିଲା।